ଆରମ୍ଭ କରୁଥିବ ସେଥିରେ ବହୁତ ଭୁଲ ବି ହଉଥିବ, ତଥାପି ତାର ସେ ଭୁଲ ବ୍ୟକ୍ତି କଥା ଗୁଡ଼ିକୁ ଶୁଣିବା ପାଇଁ ଯେତେ ଆନନ୍ଦ ଲାଗେ, ସେଇ ପ୍ରକାର ଶରଣାଗତ ସରଳ ଭକ୍ତମାନଙ୍କର ସେ ଅନ୍ତର ଭାବଟାକୁ ସେମାନେ ଯେଉଁ ଭାବରେ କହୁଛୁ ନା କାହିଁକି ଭଗବାନ ସେ ବହୁତ ପସନ୍ଦ କରନ୍ତି, ବହୁତ ଆଲିଙ୍ଗନ କରନ୍ତି। ଛୁଆଟା କିଛି କରି ତାପରେ ଆମେ ତାକୁ ଆଲିଙ୍ଗନ କରୁଛେ, ଚୁମ୍ବନ କରୁଛେ, ସେଇ ଶରଣାଗତ ସରଳ ଭକ୍ତମାନଙ୍କର ପ୍ରତ୍ୟେକଟା ଅନ୍ତର ଭାବକୁ ବି ଗ୍ରହଣ କରନ୍ତି। ଏଇ ହେଉଛି ତାଙ୍କର ଭଗବତ୍ତା। ତେଣୁକରି ଚୈତନ୍ୟ ମହାପ୍ରଭୁ କହିଲେ କିଛି କରିବା ଦରକାର ନାହିଁ, ଖାଲି ହରେ କୃଷ୍ଣ ମନ୍ତ୍ର ସମସ୍ତେ କହିପାରିବେ। ସମସ୍ତ ମୁଖରେ ହରେ କୃଷ୍ଣ ଉଚ୍ଚାରଣ, ଖାଇଲେ ବସିଲେ ଉଠିଲେ କି ଶୟନେ କି ଭଜନେ କିବା ଜାଗରଣେ ଅନିଶ୍ଚିନ୍ତ କୃଷ୍ଣ ବଲ୍ଲଭ ଭଜନେ, ଆମେ ତ ଏତିକି କରିପାରିବା ନା, ଏତିକି ତ କରିପାରିବା। ଭଗବାନଙ୍କୁ ଡାକିପାରିବା ନା ସବୁ ସମୟରେ। ତେଣୁ ଏ ଅତ୍ୟନ୍ତ ସୁଲଭ କରିଲେ ସେମାନଙ୍କୁ ଅକିଞ୍ଚନ କୁହାଗଲା। ଶ୍ରୀକୃଷ୍ଣ ତାପରେ ବିଦାୟ ନେଉଛନ୍ତି। ପିତାମହ ଭୀଷ୍ମଙ୍କୁ ସେଇଠୁ ସେ ସରସ୍ୱତୀ ଯାଇଥିଲେ, ତାଙ୍କୁ ବି ଦର୍ଶନ ଦେଲେ, କାହିଁକିନା ପିତାମହ ଭୀଷ୍ମ ମହାଭାରତର ଜଣେ ପରମ ଭକ୍ତ। ସେ ଦ୍ୱାଦଶ ମହାଦାନ ଅଛନ୍ତି ଭଗବାନଙ୍କର, ସେଥିରେ ପିତାମହ ଭୀଷ୍ମ ବି ଅଛନ୍ତି। ତାଙ୍କରି ପ୍ରଦର୍ଶିତ ପଥକୁ ଯିବା ହିଁ ଦରକାର। ସେ ଶ୍ରୀକୃଷ୍ଣଙ୍କର ଅନ୍ୟ ଭକ୍ତ, ଯାହାଙ୍କ ପ୍ରତିଜ୍ଞା ପାଇଁ ଶ୍ରୀକୃଷ୍ଣ ନିଜ ପ୍ରତିଜ୍ଞା ଛାଡ଼ି ଦେଇଥିଲେ। ଶ୍ରୀକୃଷ୍ଣ ପ୍ରତିଜ୍ଞା କଲେ ମୁଁ ଅସ୍ତ୍ର ଧାରଣ କରିବିନି, ସେତେବେଳେ ଭୀଷ୍ମ ପ୍ରତିଜ୍ଞା କଲେ, ହେ ଶ୍ରୀକୃଷ୍ଣ, ହେ ବାସୁଦେବ, ତମେ କ'ଣ ଭାବୁଛ ତମେ ହିଁ କ'ଣ ପିର? ଭକ୍ତ ଭଗବାନଙ୍କ ଲଲକାର। ଶ୍ରୀକୃଷ୍ଣ ଯେ କହିଲେ ମୁଁ ଅସ୍ତ୍ର ଧାରଣ କରିବିନି, ସେତେବେଳେ କହିଲେ ତମେ ନିଜକୁ ଭାବୁଛ କ'ଣ ବାସୁଦେବ, ତମେ ହିଁ କ'ଣ ବୀର? ଯଦି ମୁଁ ତମର ପ୍ରକୃତ ଭକ୍ତ ହେବି ତମରି ହସ୍ତରେ ଅସ୍ତ୍ର ଧାରଣ କରିବି। ଧାରଣ କରିଦେଲେ ନା। ଯୁଦ୍ଧର ମହାଭାରତର ଯୁଦ୍ଧର ମଇଦାନ ଭିତରେ ଶର ନିକ୍ଷେପ କରିଛନ୍ତି କିଏ? ପିତାମହ ଭୀଷ୍ମ ସମ୍ମୁଖରେ ଦଣ୍ଡାୟମାନ ରଥାରୂଢ଼ ଅର୍ଜୁନ, ସାରଥୀ ରୂପରେ ଶ୍ରୀକୃଷ୍ଣ। ରଥି ଅର୍ଜୁନ ପ୍ରତି ଶର ନିକ୍ଷେପ ଏଇ ପ୍ରକାର ସରବୃଷ୍ଟି କଲେ ଯେମିତି ମେଘ ଆସିଲା, ମେଘ ବର୍ଷା ଅଚାନକ ଅତର୍କିତ ଅତି ତୀକ୍ଷ୍ଣ ସ୍ୱରାଘାତରେ ଯେତେବେଳେ ସେ ଲୋଳନ ହେଲେ କିଏ? ଅର୍ଜୁନ।